ରାମ ମନ୍ଦିର ପାଇଁ 3 ବର୍ଷ ଲାଗିଥିଲା, କିନ୍ତୁ ସାଧାରଣ ପୋଲଟିଏ ତିଆରି ହେବା ପାଇଁ 5 ବର୍ଷରୁ ଅଧିକ ସମୟ ଲାଗିଲାଣି। ଆମେ ଦେଖୁଛୁ ଏଇ ଯେଉଁ ପୋଲ ଅଛି, ଏ କାଲିମେଳାକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ। ବର୍ଷା ଦିନ ହେଲେ ନାହିଁ ନଥିବା ଅସୁବିଧା ବୋଧନ୍ତି ସାଧାରଣ ଲୋକ। ବର୍ତ୍ତମାନ ଯେଉଁ ପୋଲଟି ଦେଖୁଛନ୍ତି ତାହା ଦରଭଙ୍ଗା ହୋଇପଡ଼ିଛି। କେତେବେଳେ ଯେ ଭାଙ୍ଗିବ, କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ତାର କୌଣସି ଠିକ୍ ଠିକଣା ନାହିଁ। ପ୍ରଶାସନ କିନ୍ତୁ ଚିରନିଦ୍ରାରେ ଶୋଇଥିଲା ଭଳି ଜଣାପଡ଼ୁଛି। ସାଧାରଣ ଲୋକଙ୍କଠୁ ବୁଝିବା ଘଟଣାଟି କ'ଣ ଘଟିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।